ଟଙ୍କାରେ ଭାତ ମାଛ 10 ଟଙ୍କାରେ। ଭାଇନା ଏଇଟା କ'ଣ ହୋଟେଲ? ହଁ ତମକୁ କ'ଣ ଦେଖାଯାଉନି କି ଏଇଟା ହୋଟେଲ ବୋଲି? କ'ଣ ଅଛି ରୋଷେଇରେ? ଚିକେନ, ମଟନ, ଫିश, ଚୁଙ୍ଗୁଡ଼ି, କଙ୍କଡ଼ା, ଅଣ୍ଡା, ରୋଲ। ଦେଖି କ'ଣ? ତମେ ଖାଇବ କ'ଣ? ମତେ ଭାତ ଚିକେନ ଦେଇଦିଅ। ହଉ। ଏଇ ପତ୍ରରେ ଖାଇବି? ହଁ। ଓକେ ଓକେ ଦିଅ ତାହେଲେ। ବସ ଏଇଠି ଦିଅ। କ'ଣ ରୋଷେଇ କରୁଛ ଦେଖିଆ କେମିତିଆ ତରକାରୀ? ଆରେ ବା ବଢ଼ିଆ ଟେଷ୍ଟି ତରକାରୀ ହେଇଛି ତ। ଇଏ ତମ ରୋଷେଇଆ? ହଁ। ଏ ଝିଅଟା କୋଉଠି ଆଣିଛ ରୋଷେଇ କରିବାକୁ? ଆମେ ପରା କିଣିକି ଆଣିଛୁ, ଇଏ କହିଲା। ହଁ ଦିଅ ଭାଇନା। ଏଇଆକୁ ଖାଇବି ମୁଁ।